ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସଜନା ଛୁଇଁର ଏକ ସୁଆଦିଆ ରେସିପି, ସଜନା ଛୁଇଁ ରସା। ଆପଣମାନେ ତ ଆଗରୁ ସଜନା ଛୁଇଁକୁ ନେଇକି ବହୁତ ଗୁଡ଼ିଏ ରେସିପି ବନେଇକି ଖାଇଥିବେ, ଯେମିତିକି ସଜନା ଛୁଇଁ ବେସର ଭଜା, ସଜନା ଛୁଇଁ ବେସର, ସଜନା ଛୁଇଁ ମସଲା। ମାତ୍ର ମୋ ଉପାୟରେ ଥରେ ଏଇ ରସା ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆପଣମାନଙ୍କୁ। ତ ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ସଜନା ଛୁଇଁ ରସା ପାଇଁ ମୁଁ ଏଇଠି ନେଇଛି 5ଟା ସଜନା ଛୁଇଁ ବଡ଼ ସାଇଜ୍ର। ତା ଛଡ଼ା ଏଇଠି ମୁଁ ନେଇଛି 4ଟା ଆଳୁ। ତ ପ୍ରଥମେ ଆମେ ଏଇ ସଜନା ଛୁଇଁ ଆଉ ଆଳୁକୁ ତାର ଚୋପା ଛଡ଼େଇକି ଭଲ ଭାବରେ କାଟି ନେବା। ସେଇ ଭିତରେ ଆମେ ଏଇଠି ଗୋଟେ ମସଲା ପ୍ରସ୍ତୁତ କରିବା। ତ ଏଇଠି ମୁଁ ଦେଇଛି 2 ବଡ଼ ଚାମଚ ଗୋଟା ଧଣିଆ, 1 ବଡ଼ ଚାମଚ ଜିରା ଆଉ ଖଣ୍ଡେ ଛୋଟ ଅଦା, ଯାହାକୁ କି ଚୋପା ଛଡ଼େଇକି ଏଇଠି ମୁଁ ନେଇଛି। ତା ଛଡ଼ା ଏଇଠି ଗୋଟେ ବଡ଼ ସାଇଜ୍ର ରସୁଣ, ତାର କୁଳାକୁ ମୁଁ ବାହାର କରିକି ଏଇଠି ଦେଇଛି। ତା ଛଡ଼ା ଏଇଠି ଆମେ ଦେଇଦେବା ଫାଳେ ପିଆଜ ବାଟିଲା ବେଳେ। ତ ଏସବୁ ଜିନିଷ ଦେଲା ପରେ ଆମେ ଟିକେ ପାଣି ଦେବା, କାହିଁକିନା ଆମେ ଶୁଖା ମସଲା ନେଇଛନ୍ତି। ଦେଇକି ଆମେ ଏକୁ କ'ଣ କରିବା ନା ବନ୍ଦ କରିକି ଗ୍ରାଇଣ୍ଡର ଜାରକୁ ଏକୁ ଚିକଣ କରିକି ବାଟି ଆଣିବା। ତ ଏଇ ବାଟା ଭିତରେ ଆମର ଦେଖନ୍ତୁ, ଏଇଠି ମୁଁ କାଟିକି ନେଇ ଆସିଛି। ଏହିପରି ଭାବରେ ପୁରା ତା'ର ଚୋପାକୁ ଭଲ ଭାବରେ ଛଡ଼େଇକି କାଟିବେ, ଆମର ଏଇଟା ରସାରେ ଖାଇବା ପାଇଁ ବହୁତ ଭଲ ଲାଗିବ। ତା ଛଡ଼ା ଏଇଠି ଦେଖନ୍ତୁ, ଆଳୁର ମଧ୍ୟ ମୁଁ ଚୋପାକୁ ଛଡ଼େଇ ନେଇଛି। ଏଇଟା ଏମିତି ଟିକେ ଟିକେ ମୋଟା ମୋଟା ବଡ଼ ବଡ଼ ଖଣ୍ଡର କାଟିବେ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ ତରକାରୀରେ। ତ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇଛି ଗୋଟେ କରେଇ। ଏଠି କରେଇ ଗରମ ହେଇଗଲାଣି, ତ ଏଇଠି ଆମେ ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ଏଇ ରେସିପି କଲେ ନା ଏଇ ରେସିପି ବହୁତ ଭଲ ଲାଗେ, ତ ସୋରିଷ ତେଲ ନେବା ପାଇଁ ଚେଷ୍ଟା କରିବେ। ତାପରେ ଆମେ କାଟିକି ରଖିଥିବା ଆଳୁ ଏଇଠି ଦେଇଦେବା। ତାପରେ ତାକୁ ଆମେ ଟିକେ ଏମିତି ତେଲରେ ଏପଟ ସେପଟ କରିନେବା। ତାପରେ ଏଇଠି ଆମେ ଦେଇଦେବା ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ, ଯାହାଫଳରେ କି ଆମର ଆଳୁଟା ଭାଜିଲା ବେଳେ ବହୁତ ବଢ଼ିଆ ଦିଶିବ ହଳଦୀ ପାଇଁ। ଆଉ ଲୁଣ ଦେଲେ ଆମର ଆଳୁ ଫିକା ବା ଅଲଣା ଲାଗିବନି, ଭଲ ଲାଗିବ ଖାଇଲା ବେଳେ। ତ ଏଇସବୁକୁ ଆମେ ଆଉ ଟିକେ ସମୟ ପର୍ଯ୍ୟନ୍ତ ଏପଟ ସେପଟ କରିନେବା। ତାପରେ ଆମେ ତାକୁ ଘୋଡ଼େଇକି ଏକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏମିତି ଆମେ ମଝିରେ ମଝିରେ ଘୋଡ଼ାକୁ ଖୋଲିକି ତାକୁ ଏପଟ ସେପଟ କରୁଥିବା। ଏଇଠି ଦେଖନ୍ତୁ, ମୁଁ ଘୋଡ଼ା ଖୋଲିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଗୋଟେ ପଟ ଟିକେ ଲାଲ ହେଇଗଲାଣି, ମାତ୍ର ଏଇଟା ଚାରିପଟରୁ ଭଲସେ ହେଇନି। ଏମିତି ଯେଉଁ ପଟ ଗୁଡ଼ିକ ହେଇନି ଆମେ ତାକୁ ତଳକୁ ଦେବା, ଯେଉଁ ଗୁଡ଼ିକ ହେଇଯାଇଛି ତାକୁ ଉପରକୁ ଦେଇକି ଆମେ ଏମିତି ଲାଲ ଲାଲ କରିକି ପୁରା ତାକୁ ଭାଜି ଆଣିବା। ଏଇଠି ଦେଖନ୍ତୁ, ଆଳୁ ଗୁଡ଼ିକ ମୋର ଚାରିପଟୁ ବହୁତ ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା ଆଳୁକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ତ ସେଇ ସେମ୍ କରେଇରେ ଦେଖନ୍ତୁ, ମୋର ତେଲ ବଞ୍ଚିଛି। ଏଇଠି ଆମେ ଦେଇଦେବା କାଟିକି ରଖିଥିବା ସଜନା ଛୁଇଁକୁ। ତ ସଜନା ଛୁଇଁ ଦେଲା ପରେ ଏକୁ ଆମେ ତେଲ ସାଙ୍ଗରେ ଏପଟ ସେପଟ କରିନେବା। ଏଇଠି ଆମେ ଆଉ ଲୁଣ ହଳଦୀ ଦେବାନି, କାହିଁକିନା ଆମେ ତେଲରେ ଅଲରେଡ଼ି ଲୁଣ ଆଉ ହଳଦୀର ଅଛି, ଆମେ ଆଳୁ ଭାଜିଲା ବେଳେ ଦେଇଥିଲେ। ତ ଏକୁ ଆମେ ଘୋଡ଼େଇକି ସେମ୍ ପ୍ରୋସେସ୍ରେ ଏକୁ ଆମେ ଭାଜିବା। ମାତ୍ର ଆମେ ସଜନା ଛୁଇଁକୁ ପୁରା ଲାଲ କରିକି ଚାରିପଟରୁ ଭାଜିବାନି, ଏଇଟା ପିତା ଟେଷ୍ଟ ଆସିଯିବ। ତ ଏକୁ ଟିକେ କଲର୍ ଚେଞ୍ଜ ହେଇଯିବ ଯେମିତି ଆଉ ଟିକେ ସିଝିଯିବ, ସେଇ ପର୍ଯ୍ୟନ୍ତ ଆମେ ଭାଜିବା। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ଆମର କଲର୍ ଚେଞ୍ଜ ହେଇଗଲାଣି। ଏଇ ଏମିତି ହିଁ ଭାଜିବେ, ବେଶୀ ତାକୁ କଡ଼ା ବା ଲାଲ କରିକି ଭାଜିବେନି। ଏବେ ଦେଖନ୍ତୁ, ଏତିକି ହିଁ ଭାଜିଲା ପରେ ଆମେ ସବୁ ସଜନା ଛୁଇଁକୁ କରେଇରୁ ଖୋଲି ନେବା। ତ ସେଇ ସେମ୍ କରେଇରେ ଦେଖନ୍ତୁ, ମୋର ତେଲ ବଞ୍ଚିଛି, ତ ଏଇଠି ମୋତେ ଆଉ ତେଲ ଲାଗିନି। ଏଇଠି ମୁଁ 2ଟି ବଡ଼ ସାଇଜ୍ର ପିଆଜ ଛୋଟ ଛୋଟ କରି କାଟି ରଖିଥିଲି, ତ ସେଇଟାକୁ ମୁଁ ଦେଇଦେଇଛି। ଏବେ ଏଇ ପିଆଜକୁ ଆମେ ଟିକେ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ବା ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଥିବା, ଏକୁ ପୁରା ହାଇରେ ରଖିବେନି। ତ ଏଇଠି ଆମେ ଦେଇଦେବା ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଏସବୁ ଦେଲା ପରେ ଆମେ ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏଇଠି ଆମେ ତାକୁ ପିଆଜ ସହିତ ଟିକେ ଏପଟ ସେପଟ କରିନେବା। ଏମିତି ଦେଲେ ଆମର କଲର୍ ବହୁତ ବଢ଼ିଆ ଆସିବ ତରକାରୀରେ। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ଆମର ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି ପିଆଜ। ଏଇଠି ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବାଟିକି ଆଣିଥିଲି, ତ ସେଇଟାକୁ ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ଏଇଠି ଆମ ତରକାରୀ ଯାହା ବି ଲୁଣ ଲାଗିବ ଏଇଠି ଆମେ ଦେଇଦେବା। ଦେଲା ପରେ ଏଇଠି ଆମେ ଏଇ ଟମାଟୋର ଯେଉଁ ବଟାଟାକୁ ଏଇଠି ଭଲ ଭାବରେ ଆମେ କଷି ନେବା, ଯେମିତିକି ଟମାଟୋର ପାଣିଟା ପୁରା ଶୁଖିଲା ହେଇଯିବ ସେ ପର୍ଯ୍ୟନ୍ତ କଷିବା। ତ ଆପଣ ଏଇଠି ଟମାଟୋକୁ ଏମିତି ବାଟିକି ଦିଅନ୍ତୁ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ ତରକାରୀରେ। ଏଇଠି ଦେଖନ୍ତୁ, ଧୀରେ ଧୀରେ ଟମାଟୋର ପାଣି ପୁରା ଶୁଖିଲା ହେଇଗଲାଣି। ଏଇଟା ପିଆଜ ସହିତ ପୁରା କଷା କଷା ଟାଇପ୍ର ହେଇଗଲାଣି। ତ ଏଇଠି ଆମେ ଆଉ ତାକୁ ବେଶୀ କଷିବାନି। ଏଇଠି ଯେଉଁ ମସଲା ଆମେ ନେଇଥିଲେ ବାଟିକି, ତ ସେଇଟାକୁ ଏଇଠି ହିଁ ଦେଇଦେବା। ଏଇଠି ମସଲା ଦେଲା ପରେ ଆମେ ଏଇ ଟମାଟୋ ପିଆଜ ସହିତ ଏଇ ମସଲାକୁ ଆଉ ଟିକେ ସମୟ ପର୍ଯ୍ୟନ୍ତ କଷି ନେବା। ତ ଏଇଠି ଦେଖନ୍ତୁ, ପୁରା ଶୁଖିଲା କରିକି ମୁଁ ବାଟିଛି। ତ ଏଇଠି ମୋତେ ଟିକେ ପାଣି ଲାଗିବ। ଏଇଠି ଜାର୍ ଧୋଇକି ଟମାଟୋ ଆଉ ଯେଉଁ ଆମେ ବାଟିଥିଲେ ମସଲା, ତ ସେଇ ଜାର୍ରେ ଟିକେ ପାଣି ଦେଇକି ଏଇଠି ଆମେ ଧୋଇକି ଦେଇଦେବା। ତ ଏମିତି ଦେଲେ ଆମର ମସଲା ବହୁତ ବଢ଼ିଆ ଭାବରେ କଷି ହେଇପାରିବ, ତା'ର ସ୍ମେଲ୍ ବି ଗୋଟେ ବହୁତ ବଢ଼ିଆ ଆସିବ। ତ ଏମିତି କିଛି ସେକେଣ୍ଡ କଷିଲା ପରେ ଦେଖିବେ, ଏଇଟା ପୁରା ଟିକେ ଆଉ ଶୁଖିଲା ହେଇଯିବ। ତ ସେଥିରେ ମୁଁ ଆଉ ଟିକେ ଏଇଠି ପାଣି ଦେଇକି ତାକୁ ଆମେ ଘୋଡ଼େଇକି ଭଲକି କଷି ନେବା। ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି ଆଉ ଟିକେ ପାଣି, ମୋତେ ଶୁଖିଲା ଲାଗୁଥିଲା। ତ ତାକୁ ଏପଟ ସେପଟ କରିନେବା ଆଉ ତାକୁ ଘୋଡ଼େଇ ନେବା। ଏଇଠି ଘୋଡ଼େଇକି ମୁଁ ଘୋଡ଼ା ଖୋଲିକି ମଝିରେ 2-3 ଥର ତାକୁ କଷି ନେଇଥିଲି। ତ ଏବେ ଦେଖନ୍ତୁ, ମସଲାର ପାଣି ପୁରା ଶୁଖିଲା ହେଇଗଲାଣି, ମସଲାରେ ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି, ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଏମିତି ହିଁ ଶୁଖା ଶୁଖା କରିକି ପୁରା କଷିବେ, ଯାହାଫଳରେ କି ମସଲାର ସ୍ମେଲ୍ ପଳେଇବ, କଞ୍ଚା ସ୍ମେଲ୍, ଯେଉଁଟାକି ଆମକୁ ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ତ ଏହିପରି ଭାବରେ କଷିଲା ପରେ ଆମେ ଭାଜିକି ରଖିଥିବା ଆଳୁ ଆଉ ସଜନା ଛୁଇଁକୁ ଏଇଠି ଦେଇଦେବା। ସଜନା ଛୁଇଁ ଆଉ ଆଳୁ ଦେଲା ପରେ ଆମେ 1ରୁ 2 ମିନିଟ୍କୁ ଭଲ ଭାବରେ ମସଲା ସହିତ କଷି ନେବା, ଯାହାଫଳରେ କି ଆମର ମସଲା ବହୁତ ବଢ଼ିଆ ଭାବରେ ଛୁଇଁ ଆଉ ଆଳୁ ସହିତ କଷି ହେଇଯିବ ବା ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଥିବା ଆଉ ଏମିତି କିଛି କିଛି ସେକେଣ୍ଡ ଗ୍ୟାପ୍ରେ ଆମେ ତାକୁ ଟିକେ ଟିକେ ଏପଟ ସେପଟ କରିକି ଭାଜି ନେଉଥିବା। ଏଇଠି ଦେଖନ୍ତୁ, କଷିବାର 2-3, 2 ମିନିଟ୍ ହେଇଗଲାଣି। ତ କେତେ ବଢ଼ିଆ ଭାବରେ ଦେଖନ୍ତୁ, ମସଲା ଆମର କୋଟ୍ ହେଇଗଲାଣି ଛୁଇଁ ଆଉ ଆଳୁ ସହିତ। ଏମିତି ହିଁ କଷିବେ। ଏମିତି କଷି ହେଲା ପରେ ହିଁ ଏଥିରେ ଆମେ ପାଣି ଦେବା। ତ ଏବେ ଆମେ ଏଥିରେ ଯେତିକି ଆପଣ ଝୋଳ ରଖିବା ପାଇଁ ଚାହୁଁଥିବେ ତରକାରୀରେ, ତ ଏଇଠି ଦେଇଦେବେ। ମାତ୍ର ଏଇ ରେସିପିରେ ବେଶୀ ଗୁଡ଼େ ପାଣି ଦେଲେ ଭଲ ଲାଗେନି। ତ ଏମିତି ହିଁ ପାଣି ଭିତରେ ବୁଡ଼ିକି ରହୁଥିବ ଆମର ଆଳୁ ଆଉ ସଜନା ଛୁଇଁ, ମାତ୍ର ଉପରକୁ ଟିକେ ଦିଶୁଥିବ, ଏମିତି ହିଁ ପାଣି ଦେବେ ତ ତରକାରୀ ଖାଇବା ପାଇଁ ଭଲ ଲାଗିବ। ତାପରେ ଏଇଟା ଯେତେବେଳେ ଆମେ ଫୁଟିଯିବ ନା, ଆଉ ଟିକେ ପାଣି ମଧ୍ୟ ଶୁଖିଲା ହେଇଯିବ, ତ ଦେଖିକି ପାଣି ଦେବେ। ତ ଏମିତି ପାଣି ଦେଲା ପରେ ଆମେ ତାକୁ ଟିକେ ଏପଟ ସେପଟ କରିନେବା। ତାପରେ ଆମେ ଏଇଠି ଘୋଡ଼େଇକି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଆମେ ସିଝେଇ ନେବା। ତ ଏବେ ଦେଖନ୍ତୁ, ତରକାରୀ ଫୁଟିବାର 10 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ ଘୋଡ଼ା ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମ ତରକାରୀ ପ୍ରସ୍ତୁତ ହେଇଯାଇଛି, ପୁରା ସିଝିଗଲାଣି ସବୁ ପରିବା। ମୁଁ ଆପଣଙ୍କୁ ଦେଖାଉଛି। ତ ଆଳୁ ଦେଖନ୍ତୁ, ଏଇଠି କେତେ ବଢ଼ିଆ ଭାବରେ ସିଝି ଯାଇଛି। ତ ଆଳୁଠୁ ଛୁଇଁ ତ ଜଲ୍ଦି ସିଝେ, ତ ଛୁଇଁ ଆମର ସିଝି ଯାଇଥିବ। ତ ଏତିକି ହିଁ ସିଝେଇବେ, ୟାଠୁ ବେଶୀ ସିଝେଇବେନି, ନାହିଁ ତ ଛୁଇଁ ଆମର ପୁରା ଘାଣ୍ଟି ହେଇଯିବ। ଗୋଟା ଗୋଟା ଏମିତି ଥିବ, ମାତ୍ର ସିଝି ଯାଇଥିବ, ତରକାରୀ ଖାଇବା ପାଇଁ ଭଲ ଲାଗିବ। ତାପରେ ଲାଷ୍ଟରେ ଏଇଠି ଆମେ ଦେଇଦେବା କାଟିକି ରଖିଥିବା କିଛି ଧନିଆ ପତ୍ର। ଧନିଆ ପତ୍ର ଦେଲା ପରେ ଆମେ ଏଇଠି ଆଉ ଦେଇଦେବା ଟିକେ ଗରମ ମସଲା, ତ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଗରମ ମସଲା ଆଉ ଧନିଆ ପତ୍ର ଦେଲା ପରେ ଆମେ ତରକାରୀକୁ ଟିକେ ସମୟ ଏପଟ ସେପଟ କରିନେବା ଆଉ 1 ମିନିଟ୍ ଧନିଆ ପତ୍ର ଆଉ ଗରମ ମସଲା ଦେଲା ପରେ ଆମେ ତରକାରୀକୁ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ଧନିଆ ପତ୍ର ଆଉ ଗରମ ମସଲା ଦେଲା ପରେ ମୁଁ ତାକୁ ଟିକେ ତରକାରୀ ସହିତ ଭଲ ଭାବରେ ଗୋଳେଇ ନେଇଛି ବା ମିଶାଇ ନେଇଛି। ତ ଏହିପରି ଭାବରେ ମିଶାଇ ନେବା। ତାପରେ ଆମେ 1 ମିନିଟ୍ ଫୁଟେଇଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଗ୍ୟାସ୍କୁ ବନ୍ଦ କଲା ପରେ ମୁଁ ଆପଣଙ୍କୁ ବାଢ଼ିକି ଦେଖେଇବି ତରକାରୀ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତ ଏଇଟା ଶୁଖିଲା ହେଇଯିବ ଆଉ ଟିକେ ପରେ, ଯେତେବେଳେ ଆମେ ଥଣ୍ଡା ହେଇଯିବ। ତ ଏତିକି ହିଁ ରଖିକି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣ ନିଶ୍ଚିତ ଭାବରେ ଏମିତି ବନାନ୍ତୁ। ଦେଖନ୍ତୁ, ଆମର ଛୁଇଁ ପୁରା ଗୋଟା ଗୋଟା ଅଛି, ମାତ୍ର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଏମିତି ସିଝିଲେ ହିଁ ତରକାରୀ ଖାଇବା ପାଇଁ ଭଲ ଲାଗେ। ତ ଏହିପରି ମୋ ପ୍ରୋସେସ୍ରେ ନିଶ୍ଚିତ ଭାବରେ ଥରେ ବନାନ୍ତୁ ଏବଂ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।